ଦେଖନ୍ତୁ ମୁଁ ଆଜି ଯାଇଛି ରାଜଭବନ ବୁଲିବା ପାଇଁ ମୋ ମାମା ସହିତ। ଏଇଠି ଆମର ରାଜ୍ୟପାଳ ବା ଗଭର୍ଣ୍ଣର ରୁହନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ବଗିଚା ଅଛି। କେତେ ଲୋକ ଏଠିକି ବୁଲିବା ପାଇଁ ଆସିଛନ୍ତି। ମୁଁ ବି ଯାଇଛି। ଆରେ ବାଃ କେତେ ସୁନ୍ଦର ଗେଣ୍ଡୁ। ମୁଁ ଚାଲିକି ଯାଉଛି। ତାପରେ ଦେଖନ୍ତୁ ଏଇଠି ଆଉ ଗୋଟେ ପ୍ରକାର ଗେଣ୍ଡୁ ଫୁଲ ଅଛି। କେତେ ସୁନ୍ଦର ସୁନ୍ଦର ରେଡ୍ କଲରର ଫ୍ଲାୱାର, ବଢିଆ ଲାଗୁଛି। ଏଇଟା ଦେଖନ୍ତୁ ଆମ ରାଜ୍ୟପାଳ ରୁହନ୍ତି ଏଇଠି। ମୁଁ ତ ପୁରା ଖେଳୁଛି ଆଉ। ଫିଲ୍ଡଟା ବଢିଆ ହେଇଛି ଖେଳିବା ପାଇଁ। କେତେ ସୁନ୍ଦର ସୁନ୍ଦର ମାଛ ମାନେ ପାଣି ଭିତରେ ବୁଲୁଛନ୍ତି, ପୁରା କଲରଫୁଲ ମାଛ। କେତେ ଲୋକ ଆସିଛନ୍ତି, ଭିଡ଼ ତ ହେଇଛି। ଆରେ ବାଃ ଦେଖନ୍ତୁ ମୁଁ ଏପଟେ ଚାଲି ଚାଲି ଯାଉଛି। ହରିଣ ମାନେ ଏଠି କେତେ ହରିଣ ଖେଳୁଛନ୍ତି। ତାପରେ ମୋର ପିକ୍ଚର, ବେଷ୍ଟ ପିକ୍ଚର। କେତେ ସୁନ୍ଦର ମୟୂର। ଆରେ ବାଃ ହ୍ୱାଇଟ୍ କଲର୍ ହେନ୍ ବି ଅଛନ୍ତି। ଦେଖନ୍ତୁ ମୁଁ ଏଠି ସବୁ ଡିଅର୍ ମାନଙ୍କର ବି ଫଟୋ ଉଠେଇଛି।